ଯେତେବେଳେ ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂ ରୁହେ ସେତେବେଳେ ମାନେ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଚାଲେ, ମ୍ୟାରେଜ୍ ହେଲା ପରେ ଥାର୍ଡ ପାର୍ଟି ଯେତେବେଳେ ଏଣ୍ଟ୍ରି ହୁଅନ୍ତି ସେହି ସମୟରେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ଲିଭ୍ର କିଛି ମାନେ ନାହିଁ, ହେଉଛି ମନର କଥା। ମାନେ ଯଦି ଯଦି ମନ ଯଦି କହୁଛି ଯେ ମୁଁ ତା ସହିତ ହିଁ ରହିବି, ଲିଭ୍ ଇନ୍ ରିଲେସନ୍ସିପ୍ ରହିଯାଉଛି, ତାହେଲେ ସେଇଟା ହେଉଛି ଗୋଟେ ମାନେ ଚୁଇଙ୍ଗମ୍ ସଦୃଶ୍ୟ, ବୁଝିପାରିଲେ? ତ ଚୁଇଙ୍ଗମ୍କୁ ଯେମିତି ଆମେ ଚୋବେଇ ଦେବା, ତା'ର ମିଠା ସରିଗଲା ତାକୁ ଫୋପାଡ଼ି ଦେବା, ସେଇଭଳି। ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଚା ଖଟିର ଚର୍ଚ୍ଚାକୁ ସ୍ୱାଗତ କରୁଛି, ମୁଁ ସ୍ୱପ୍ନା। ଆଜି ଚା ଖଟିରେ ଚର୍ଚ୍ଚା କରିବା ଯୁବପିଢ଼ିଙ୍କ ପସନ୍ଦ ଲିଭ୍ ଇନ୍ ରିଲେସନ୍ସିପ୍। ଆଜି ଆମେ ଚା ଖଟିରେ ଅଛୁ, ଯେଉଁଠି ସନ୍ଧ୍ୟା ହେଲେ ସବୁବେଳେ ଚା ଖଟି ଜମେ, ଲୋକମାନେ ଚା ପିଅନ୍ତି ଆଉ ଚର୍ଚ୍ଚା ବି କରନ୍ତି, ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୁଏ। ଏବେ ଭାରତରେ ଗୋଟେ ବଡ଼ ବିଷୟ, ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୁବପିଢ଼ିଙ୍କର ବର୍ତ୍ତମାନ ପସନ୍ଦ ହେଉଛି ଲିଭ୍ ଇନ୍ ରିଲେସନ୍ସିପ୍। ଏବେ ବିବାହ କରିବା ପାଇଁ ଆଉ କି ଇଚ୍ଛା କରୁନାହାନ୍ତି ବା ବୋଝ ବୋଲି ମାନୁଛନ୍ତି। ସିଧାସଳଖ କଥା ହେବା, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଚା ଖଟରେ ଆଜି ଅଛନ୍ତି, ଚା ଖଟର ଚର୍ଚ୍ଚାରେ ଆଜି ଆମେ ଆପଣଙ୍କୁ ପାଇଛୁ। ଏ ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଯେ ଯୁବପିଢ଼ିମାନେ ଆଉ ବିବାହ କରିବାକୁ ପସନ୍ଦ କରୁନାହାନ୍ତି, ଲିଭ୍ ଇନ୍ ରିଲେସନ୍ସିପ୍ ରହିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଜାଣିବେ, ଏକା ସାଙ୍ଗରେ ରହିବେ, ଆପଣ ୟା ସପକ୍ଷରେ ନା ୟାକୁ ବିରୋଧ କରିକି ଆପଣ ଚାହାନ୍ତି ଯେ ଆଗ ବିବାହ ହେବା ଦରକାର? ନା ନା, ୟା ସପକ୍ଷରେ ମୁଁ କଦାପି ସମର୍ଥ ଦେବିନି। ଆମ ହିନ୍ଦୁ ସଭ୍ୟତା, ସଂସ୍କୃତି, ପୁରାଣ, ମହାଭାରତ ସବୁଥିରେ ମାନେ ଅଛି, ଲିଭିଂ ରିଲେସନ୍କୁ ଆମ ସମାଜ କେବେ ବି ଦେବନି, ସ୍ଥାନ ଦେବନି ଏଥିରେ, ମାନେ କାହିଁକି ଦେବନି? ଏଇ ଲିଭିଂ ରିଲେସନ୍ ପାଇଁ ଡିଭୋର୍ସ କେସ୍, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ସବୁ ପ୍ରକାର ଜିନିଷ ଏଇ ଲିଭିଂ ରିଲେସନ୍ରୁ ଷ୍ଟାର୍ଟ ହେଉଛି। ତେଣୁ ଆଗେ ବିବାହ, ତାପରେ ଲିଭିଂ ରିଲେସନ୍, ତାପରେ ଭଲ ପାଇବା। ଏବେ ଯୁବପିଢ଼ି କହୁଛନ୍ତି ଯେ ଆମେ ତାକୁ ଜାଣିନୁ, ଆମେ ଚିହ୍ନିନୁ, କେମିତି ବିବାହ କରିଦେବୁ, ଆଗ ରହିବୁ? ଶୁଣନ୍ତୁ, ଆମେ ଯୁବପିଢ଼ି ଆସିଲା କେଉଁଠୁ? ପ୍ରଥମରୁ ତ ଆମେ ଆମ ବାପା ମାଆ ମାନେ ଯାହା କରୁଥିଲେ, ଆମେ ପ୍ରଥମରୁ ଦେଖି ଆସିଛୁ ଆମ ଜେଜେବାପାଙ୍କୁ, ତାପରେ ଆମ ବାପା ମାଆଙ୍କୁ, ଯେମିତି ସଂସ୍କୃତି ପରମ୍ପରା ଚାଲିଥିଲା ଆଉ ସମସ୍ତଙ୍କ ଲାଇଫ ଗୋଟେ ପିସ୍ଫୁଲ୍ ଆଉ ଶାନ୍ତି ଥିଲା, ଆମେ ଯେ ତାକୁ ଭୁଲିକି ଆଜି ମଡର୍ଣ୍ଣାଇଜ୍ ହେବାକୁ ଯାଉଛୁ ବୋଲିକି ସବୁ ପ୍ରକାର ସମସ୍ୟା ଚାଲିଛି। ଆଜି ଯଦି ବି ମାନେ ଯୁବପିଢ଼ି ମାନଙ୍କ ଭିତରେ ଗୋଟେ ମାସର ବାହାଘର ସମ୍ପର୍କ ବି ରହୁନି, ଦୁଇ ଦିନ ତିନି ଦିନ ପରେ ଡିଭୋର୍ସ ହେଇଯାଉଛି, ବିକଜ୍ ଏଇସବୁ ରିଲେସନ୍ସିପ୍ ପାଇଁ। କେବେ ନୁହନ୍ତି ନା, ଜଣେ ବ୍ୟକ୍ତି ଥିଲେ ଯିଏକି କହୁଥିଲେ ଲିଭ୍ ଇନ୍ ରିଲେସନ୍ସିପ୍ ପାଇଁ ବେଶୀ ଡିଭୋର୍ସ ହେଉଛି, ସେଥିପାଇଁ ଲିଭ୍ ଇନ୍ ରିଲେସନ୍ସିପ୍ର ଆବଶ୍ୟକତା ନାହିଁ। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଚା ଖଟରେ ଆପଣ ବି ଅଛନ୍ତି, କିନ୍ତୁ ଏଇ ଯେଉଁ ଯୁବପିଢ଼ି ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଲିଭ୍ ଇନ୍ ରିଲେସନ୍ସିପ୍ ହେଉଛି ମଷ୍ଟ, ତାକୁ ଆମେ ପ୍ରଥମେ କ୍ୟାରି କରିବା, ତାପରେ ବିବାହ କରିବା, ଆପଣଙ୍କର ମତାମତ କ'ଣ? ଲିଭ୍ ଇନ୍ ରିଲେସନ୍ସିପ୍କୁ ମୁଁ ତ ଘୋର ବିରୋଧ କରିବି, କାହିଁକି ନା ଲିଭ୍ ଇନ୍ ରିଲେସନ୍ସିପ୍ ଜଣକୁ ମାନେ ଜଣେ ଚିହ୍ନିବାର ମାନେ ନୁହଁ ଯେ ଲିଭ୍ ଇନ୍ ରିଲେସନ୍ସିପ୍, ତା ସାଙ୍ଗରେ କଥାବାର୍ତ୍ତା, ତା ସାଙ୍ଗରେ ଯଦି ଆମେ ବସା ଉଠା ଭଲମନ୍ଦ ଏଇସବୁରେ ବି ଆମେ ଜଣକୁ ଚିହ୍ନିପାରିବା। ଯଦି ଲିଭ୍ ଇନ୍ ରିଲେସନ୍ସିପ୍ ରହିଯାଉଛି, ତାହେଲେ ସେଇଟା ହେଉଛି ଗୋଟେ ମାନେ ଚୁଇଙ୍ଗମ୍ ସଦୃଶ୍ୟ, ବୁଝିପାରିଲେ? ତ ଚୁଇଙ୍ଗମ୍କୁ ଯେମିତି ଆମେ ଚୋବେଇ ଦେବା, ତା'ର ମିଠା ସରିଗଲା ତାକୁ ଫୋପାଡ଼ି ଦେବା, ସେଇଭଳିଆ ୟୁଜ୍ ଆଣ୍ଡ ଥ୍ରୋ। ତେଣୁ ଲିଭ୍ ଇନ୍ ରିଲେସନ୍ସିପ୍ଟା ହେବା ଦରକାର ନାହିଁ, କାହିଁକିନା ଆଗରୁ ଏମିତି ବି ଥିଲା ଯେ ଜଣେ ଜଣକୁ ନ ଦେଖିକି ମଧ୍ୟ ପରିବାରର ସହମତିରେ ବିବାହ କରୁଥିଲେ ଆଉ ସେଇ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଥିଲା। କିନ୍ତୁ ଏଇ ଯେଉଁ ଜିନିଷ ହେବା ଦ୍ୱାରା, ଯେଉଁ ଲିଭ୍ ଇନ୍ ରିଲେସନ୍ସିପ୍ ରହିବା ଦ୍ୱାରା, ମାନେ କେହି କାହାକୁ ମାନୁନାହାନ୍ତି, ପରିବାର ଭାଙ୍ଗି ଯାଉଛି, ବହୁତ ପରିବାର ଏମିତି ଭାଙ୍ଗି ଯାଉଛି। ଯଦି ଲିଭ୍ ଇନ୍ ରିଲେସନ୍ସିପ୍ ଯେଉଁମାନେ ଯିଏ ବି ସପୋର୍ଟ କରୁଛନ୍ତି, ସେଇଟା ହେଉଛି ଭୁଲ, କାହିଁକି ନା ଯଦି ଲିଭ୍ ଇନ୍ ରିଲେସନ୍ସିପ୍ ବି ରହିବା ଦ୍ୱାରା ଜଣେ ଜଣକୁ ଚିହ୍ନି ପାରୁଛି କି ଜଣେ ଜଣକୁ ଜାଣିପାରୁଛି, ତାହେଲେ ପଛରେ ଘର କାହିଁ ଭାଙ୍ଗି ଯାଉଛି? ବିଭିନ୍ନ ମ୍ୟାଡ଼ାମ୍, ସୁପ୍ରିମକୋର୍ଟର ରାୟ ଆସିଛି ବର୍ତ୍ତମାନ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର କଥା କୁହନ୍ତୁ ବା ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ରାୟ ବଦଳିଛି, ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭାଇ, ଆପଣ ବି ବର୍ତ୍ତମାନ ସାମିଲ ଅଛନ୍ତି ଆମ ଖଟିରେ, ବର୍ତ୍ତମାନ ଆପଣ ବି ଜଣେ ଯୁବକ, ବର୍ତ୍ତମାନ ଗୋଟେ ଚାଲିଛି ଟ୍ରେଣ୍ଡ ଯେ ଆଗେ ଜାଣିବୁ, ଚିହ୍ନିବୁ, ତାପରେ ବିବାହ କରିବୁ, ଆପଣଙ୍କ ଏଥିରେ ମତାମତ କ'ଣ? କିଛି ଆବଶ୍ୟକ ନାହିଁ, ଆମେ ତ ଆଗରୁ ଯେମିତି ନର୍ମାଲି ସମସ୍ତେ ବାହା ହେଉଥିଲେ, ଘର ଫ୍ୟାମିଲି ଲୋକ ସମସ୍ତେ ଯାଉଥିଲେ, ଦେଖୁଥିଲେ ବହୁତ ଭଲ ଭାବରେ, ସେମାନେ ଦେଖିକି ମଧ୍ୟ ହଁ ଠିକ୍ ଅଛି, ଗୋଟେ ପୁଅ ଝିଅ ଯଦି ଜାଣିବାର ଅଛି, ସବୁ ଯୁଗ ଚେଞ୍ଜ ହେଲାଣି, ତା ପୂର୍ବରୁ ନିଜେ ନିଜକୁ ଜାଣିବା ପାଇଁ ନିଜେ କଥାବାର୍ତ୍ତା ହେବା ଦରକାର। ତେଣୁ ସେମିତି ମାନେ ନୁହେଁ ଯେ ଆମେ ଗୋଟେ ଲିଭ୍ ଇନ୍ ରିଲେସନ୍ସିପ୍ରେ
गोटे जा रहा गोटे घर भितर मैंने रहीकि संपर्क रखा एगुरा कौन सी आवश्यक ही ना हाँ ये हूँ असुविधा हूँ कि देखु थे बहुत जगह से कौन हूँ विभिन्न जगह बाहर भांगी जाए डिवोर्स बाहर भांगुची आपड़ कहते लिविन रहा बाहर भांगुचे किंतु अनेक क्षेत्र में आम देखीचे जो अरेंज मैरिज हो लव मैरिज होपर भी बाहर भांगुचे आपरे स्वीकार करें ना कर देखु लव म्यारेज अरेंज म्यारेज से कौन सी जायज नहीं जी आम लिविन रही द्वारा हो किंतु गोटे कौन हो ना गोटे अफेयर्स जो मैंने पूर्व रही जा लिविन ने गोटे गोटे झील गोटे पुह पूर्व रही जा रिलेशनशिप तेनाली समय कौन हो ना जे कि बहुत मानने जिनसटा जोटा कि बहुत जगह देखु थे से भांगी जाती ना संपर्क भांगी जाए बहुत जल्दी से भावु निश्चिंत असहमत ओके विभिन्न लोक मान मत रोचे लिविन रिलेशनशिप अधिक पर भांगुची आ जड़े नुआ पीढ़ीर यंगस्टर आम सहित अच्छा मैडम आपन ये जेनेशन आपन आपण बापा माँ को देखी अरेंज म्यारेज हो कि अदर एल्स लव म्यारेज हो कि एक आमको मानवापी पड़ो जे एवं जुगरे लोक लिविन रे रोचे कि खराब भी नुह गाइडलाइन भी आसी आपड़ रहीपरि कथापर तापर बहपर आपति देखते मो मतरे होची कौन माने समस्ते समस्ते कहते जे एबे लिविंग रिलेशनशिप रोचे तापर भांगी जा तो एमती किसी मैंडेटरी ना जे समस्ते माने माने लवर माने माने गर्ल लिविंग रिलेशनशिप रे माने तार लवटा भांगी जा आगर भी माँ मैंने सेमती रोते माने बिना न देखिकी भी से मैरेज करते भी भांगी जाता तो एबे भी से जाणी शुणी की भी लव माने लव करके बाहा भी भांगी जाटा मानने लिव र किसी माने ना हूँ मनर मनर कथा मानने जदि जदि मन जदि कहे मुझ सहित ही रही ताहले से रिलेशन रही माने रही पार पूर्व जदि माँ बापा भी से प्रस्ताव ठीक कर चाहिए हाँ ये ही मोर प्रथम ये ही मुझे सारा जीवन रही भी से माने रही पार कि एमती किसी ना जे सहित मिसिक फास्ट भल पाइली तापर बाहर भांगीगला माँ बापा मैंने प्रस्ताव को ठीक करदे चाहिए मत या भल लगे मन इच्छा जाणी मुझे मानते बाहर भांगीजी मुझा किसी समर्थन करूनी से हूँ गोटे कथा निज मन कथा मन जदि जहाँ कहला मुझे सहित रही भल रही ताहले से रही पार तो मुझे ओके जहाँ जड़े युवती कथा आम शुणुले लिविन रिलेशनशिप किंबा जो बाहर विच्छेद यह कौन सी संपर्क उपर निर्भर कैनि केवल मनर संपर्क जदि सुदृढ़ अच्छी ताहले लिविन रिलेशनशिप भी तिष्ठि पार आज बाहर अरेंज म्यारेज कथा कहतु लव म्यारेज कथा कहतु से कथा भी तिष्ठि पार आम सहित आउ जे सार जोड़ी होती प्रतिक्रिया नाप चेस्टा करवा सार सर टिके आपण कहंतु जे आपण निहाती मैरिज करथिबे यस 100% ओके एबे सर गोटे कल्चर आसी गलाणी इंडिया को जे लिविन रिलेशनशिप आउ आपण देखि छंती अरेंज मैरिज की लव मैरिज आपण भावंती की जे लिविन रिलेशनशिप गोटे खराब कांसेप्ट लिविन रिलेशनशिप खराब कांसेप्ट नहे किंतु खराब कांसेप्ट भी बिकॉज जितेबाला दिजन जगह अंडरस्टैंडिंग रुहे से मैंने भितर कंप्रोमाइज हो चले म्यारेज है पर थर्ड पार्टी जो एंट्री हूँ से ही समय मिसअंडरस्टैंडिंग क्रिएट हुए जो मिसअंडरस्टैंडिंग क्रिएट हुए से हजबैंड कहे मो स्त्री तो आगुरी मतलब सपोर्ट करता बर्तमान कहीं करूँ से थर्ड पार्टी एंट्री हो जाए बिकज अफ यहाँ हूँ प्रॉब्लम अरेंज म्यारेज हूँ 99% सक्सेसफुल 1% अनसक्सेसफुल किंतु लव मैरिज सक्सेसफुल नुहे लव मैरिज 1% 100 गोटे निहत भाव में आपत शुणुले बर्तमान चा खटी जो चर्चा आम सहित तो अनेक तमाम आम बंधु आम सहित तो कथा होते आलोचना करते लव म्यारेज कथा कहतु अरेंज म्यारेज कथा कहतु बा लिविन रिलेशनशिप कथा कहतु ये तीनोटी कथा को जब आम देखुचे आलोचना करुचे केवल गोटे कथा ही सामना को आसुचे जे संपर्क जहाँ भी होना कहीं मनर मिलन हवा आवश्यकता अच्छे सी प्रथम सी शेष ही होगा आवश्यकता अच्छे तेब जा संपर्क तिष्ठि पार भुवनेश्वर वीडियो जर्नलिस्ट सुमन साहू स्वप्नांजलि महंती अर्गस न्यूज़।